ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ସୁନୀଲ କୁମାର ବ୍ଲଗ। ସତେଇ କ'ଣ ଏତେ କାମ କରୁଛ? ସତେଇ କ'ଣ ଏତେ କାମ କରୁଛ? ଏ କାଲି ଟିଭିରେ କହିଲା ଏଇ ସୁନା କଳସ ପୋତା ହେଇଛି ତ ମୁଁ ଖୋଜୁଛି। ସତ ନା କ'ଣ? ଯିଏ ପାଇବ ତାର। ସୁନା ଖାଇବା କେତେ କିଲୋ ପାଇଲେ ପୁଣି କ'ଣ କରିବ? ମୁଁ ପାଇଲେ ଘରକୁ ନେବି ଆଉ କ'ଣ ତାକୁ ବାଣ୍ଟିବି ନା କ'ଣ? ଆଉ ବାଣ୍ଟିବେନି ନା? ସତେଇ ସୁନା ଖାଇବା ବୁଝୁଛନ୍ତି। ମୁଁ କାଲି ରାତିରେ କହୁଥିଲି କରିଦେବାକୁ ଭଲ ହେଇଥାନ୍ତା। ରାତିରେ କିଏ ନଥିଲେ କେତେ ସମୟ ଲାଗେ ଆରାମସେ हे भगवान तेरी लीला अपरंपार है। ମତେ ଦେଇଦିଅ।